ଆଜି ହେଉଛି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଠିକ୍ ଆଜିର ଦିନରେ ମନେପଡ଼େ ଭଦ୍ରକ ଚାନ୍ଦବାଲି ବ୍ଲକ ଉତୁଗୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନ ବେହେରାଙ୍କ କଥା। ଶହୀଦଙ୍କ ସ୍ମୃତିରେ ଅନେକ ନେତା ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପାଦ ପଡ଼ିଥାଏ ଏଠି। ଶହୀଦ ସ୍ମୃତିପୀଠରେ ବିକାଶ କଥା ଉଠେ। ବିକାଶ ନେଇ ପ୍ରତିଶ୍ରୁତି ଦିଅନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନର ବଡ଼ ବଡ଼ ବାବୁମାନେ। ହେଲେ ଆଜି ବି ସ୍ମୃତିପୀଠର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ରାଜନୈତିକ ବାଦବିବାଦ ଯୋଗୁଁ ସ୍ମୃତିପୀଠରେ ବିକାଶର ଚିହ୍ନବର୍ଣ୍ଣ ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କ୍ଷୋଭ ଓ ଅସନ୍ତୋଷ ପ୍ରକାଶ କରିଛନ୍ତି ପାଙ୍ଗୁଡ଼ାବାସୀ। ଏ ହେଉଛି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଦୃଶ୍ୟ। ଯୁଆଡ଼େ ଅନାଇବେ ସବୁଠି କାଦୁଅ ଆଉ ଅନାବନା ଗଛ। ଶହୀଦର ଗାଁ ହିସାବରେ ବହୁତ କିଛି ବିକାଶମୂଳକ କାମ ହେବା କଥା। ବିଶେଷ କରି ଶହୀଦକୁ ମନେ ରଖିବା ପାଇଁ ସ୍ମୃତିପୀଠର ଉନ୍ନତିକରଣ କାର୍ଯ୍ୟ ହେବା କଥା। ହେଲେ ଦୁଃଖ ଓ ପରିତାପର ବିଷୟ, ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲେ ବି ଶହୀଦ ସ୍ମୃତିପୀଠର ବିକାଶ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ଲକ ପ୍ରଶାସନ, କେହି ବି ସ୍ମୃତିପୀଠର ରୂପରେଖ ବଦଳାଇବା ପାଇଁ ଆଗଭର ହେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଶହୀଦ ନିରଞ୍ଜନ ବେହେରାଙ୍କ ଗାଁ ହୋଇଥିବାରୁ ପାଙ୍ଗୁଡ଼ାବାସୀ ବେଶ୍ ଗର୍ବ ଅନୁଭବ କରନ୍ତି, ଆଉ ଏବେ ଦୁଃଖ ପ୍ରକାଶ କରୁଛନ୍ତି ଶହୀଦଙ୍କ ପ୍ରତି ଅବହେଳାକୁ ନେଇ। ସ୍ମୃତିପୀଠର ଉନ୍ନତିକରଣ କାର୍ଯ୍ୟ ହୋଇପାରିଲେ ଯୁବପିଢ଼ି ଶହୀଦ ନିରଞ୍ଜନଙ୍କ କଥାକୁ ମନେ ରଖିପାରିବେ ବୋଲି ଗ୍ରାମବାସୀ କୁହନ୍ତି। ସ୍ମୃତିପୀଠକୁ ଯିବାକୁ ହେଲେ କାଦୁଅ ରାସ୍ତାରେ ଯିବାକୁ ପଡ଼ୁଛି। ଅସରାଏ ବର୍ଷା ହେଲେ ପଡ଼ିଆ ସାରା କାଦୁଅ। ଅନାବନା ଗଛରେ ଲୁଚିବାକୁ ବସିଲାଣି ଏହି ଶହୀଦ ସ୍ମୃତିପୀଠ। ଅବହେଳିତ ଅବସ୍ଥାରେ ପଡ଼ିରହିଛି ଶହୀଦ ସ୍ମୃତିପୀଠ। ସ୍ଥାନୀୟ ସରପଞ୍ଚ କିଛି କାମ ଆରମ୍ଭ କରିଥିବା ବେଳେ ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ଭିତରେ ବାଦ ବିବାଦକୁ ନେଇ କାମ ବନ୍ଦ ରହିଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଶହୀଦ ସ୍ମୃତିପୀଠର ଉନ୍ନତିକରଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ରାଜନୈତିକ ଲୋକଙ୍କ ହାତବାରିସି ସାଜି ବ୍ଲକ ପ୍ରଶାସନ କାମ କରୁନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ। ଏ ଶହୀଦ ପୀଠ ସେଇଭଳିଆ ଶହୀଦ ହେଇ ପଡ଼ିଛି। ଖାଲି ଖୁଣ୍ଟି ଦୁଇ ଚାରିଟା ପକାଇଥିଲେ, ବାସ୍ ସେଇ ଅଛି। ଆମେ ଏଥର ସରପଞ୍ଚ ହେଇ ଜିତିକି ଆସିବା ପରେ ଏହା ପାଇଁ ବହୁତ ଉଦ୍ୟମ କରିଥିଲୁ। ପୋଖରୀ ଖନନ ହେଉ, ତାଙ୍କ ଶହୀଦ ପୀଠର କେମିତି ଉନ୍ନତି ହେବ, ସେ ଏବେ ପାର୍କ ପାଇଁ ବ୍ୟବସ୍ଥା କରିଥିଲୁ, କିନ୍ତୁ ଆମକୁ କରେଇ ଦିଆଗଲା ନାହିଁ। ସବୁଆଡ଼ୁ ପ୍ରେସର ପକାଇ ଆମ କାମଟାକୁ ବନ୍ଦ କରିଦିଆଗଲା। ଷ୍ଟାର୍ଟ କରିଥିଲୁ ଏମ୍ଜିଏନ୍ଆର୍ଜିଏସ୍ରେ ଏବଂ ତାଙ୍କ ଜିପି ଫଣ୍ଡରୁ ଆମେ ତାର ଡେଭଲପମେଣ୍ଟ ପାଇଁ କିଛିଟା ଷ୍ଟେପ୍ସ ନେଇଥିଲୁ। ଗୋଟେ ପିଟିସନ୍ ରିସିଭ୍ କରିଛୁ ତା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି। ଆମେ ସେଇଟାକୁ ଅନୁଧ୍ୟାନ କରୁଛୁ। ବହୁତ ଜଲ୍ଦି ତାର କାମ ଷ୍ଟାର୍ଟ କରିକି ଯେମିତି ଶହୀଦଙ୍କ ପୀଠଟା ତାଙ୍କର ପୁରୁଣା ଗୌରବ ଫେରି ପାଇବ, ସେଥିପାଇଁ ବ୍ୟବସ୍ଥା କରିବୁ।